ସିମ୍ ସମାପ୍ତି ଏବେ ଆମେ ଏହି ମହତ୍ଵପୂର୍ଣ୍ଣ ପାଠର ଶେଷ ଭାଗରେ ପହଞ୍ଚିଗଲେଣି ଆପଣ ସିମ୍ ବିଷୟରେ ସବୁ ଜାଣିସାରିଲେଣି ଏହାର ବର୍ଗୀକରଣ ସିମ୍ ସିଲାଇର ମାପଦଣ୍ଡ ସିମ୍ ଅନ୍ତର ସିମ୍ ବାଛିବାର କାରଣ ସିମ୍ର ବ୍ୟବହାରର କାରଣ ବିଭିନ୍ନ ପ୍ରକାର ସିମ୍ ବ୍ୟବସ୍ଥିତ ସିମ୍ କୌଶଳ ଏବଂ ସିମ୍ ଫିନିଶ ସବୁଠାରୁ ବଡ଼ କଥା ଏହି ଯେ ଏବେ ଆପଣ ଏହି ନୂଆ ଜ୍ଞାନ ଏବଂ କୌଶଳରେ ବର୍ତ୍ତମାନ କୁସନ ଓ ତକିଆ ତିଆରି କରିପାରିବେ ସିମ୍ ବିଷୟରେ ବିସ୍ତାରରେ ଜାଣି ଆପଣ ପୋଷାକ ସିଲେରେ ଏହାର ମହତ୍ତ୍ୱକୁ ଜାଣିଥିବେ ସିମ୍ର ଜ୍ଞାନ ଏପରି ମହତ୍ଵପୂର୍ଣ୍ଣ ଅଟେ କି ଏହା ବିନା ଆପଣ ଜଣେ ବ୍ୟବସାୟିକ ଦରଜି ହୋଇପାରିବେ ନାହିଁ କାରଣ ସବୁ ପୋଷାକ ଯେପରି ପୁରୁଷ ନାରୀ ଏବଂ ପିଲାମାନଙ୍କର ତିଆରିରେ ସିମ୍ ବ୍ୟବହାର ହୋଇଥାଏ ଆଶା କରେ ଆପଣ ଏହି ପାଠଗୁଡ଼ିକୁ ଆନନ୍ଦରେ ଶିଖିଲେ ଧନ୍ୟବାଦ